ନାଇ ନାଇ ମଦ ପିଇବି ନାଇଁ ଚାଳର ମୋ ଛଣ ନାଇଁ ଚୁଲି ମୁଣ୍ଡେ ନୁଣ ନାଇଁ ମୋତେ ଭାରି ନାଦ ଲାଗୁଛି ମାଇକିନା ବାଡ଼ ହଉଛି ବାବୁ ବତିଶ ଦିନ ହେଲା କିଛି ଖାଇନି ବାବୁ କ'ଣ ଗୋଟେ କିଛି ଦିଅ ବାବୁ ଆଚ୍ଛା ଭାଇ ଫରେନ୍ ମାଲ କ'ଣ ଅଛି ମୁଁ କହିଲି ମୁଁ 32 ଦିନ ହେଲା କିଛି ଖାଇନି ନା ଆଉ ପିଇନି ବା ଡେଲି ପିଉଛି।